ମୋର ମୋର। ମୁଁ ବଡ଼, ମୁଁ ମୋ ପାଇଁ ବାପା ଆଣିଛନ୍ତି, ତୁ କାଇଁ ନଉଛୁ? ତୁ ଯେମିତି କହିଲୁ ବାପା ଏକା ତୋର। ଆଉ ନୁହେଁ ତ କଣ? ତୁ ବା ନଈଆଡ଼େ ଭାସିକି ଆଉଥିଲୁ, ତତେ ସେଇଠି ଟେକି ଆଣିଛନ୍ତି। ଶଳା ଯେତିକି ମିଳୁଛି ସେତିକିରେ ଚଳ। ହେ ଭଗବାନ, ଏ ଦିଟାକୁ ଏତେ କଷ୍ଟ କରି ଜନ୍ମ ଦେଇଛି, ସାମାନ୍ୟ ଗୋଟେ ସୁଇଟର ପାଇଁ ସେ ବାପ ପରିଶ୍ରମ ପାଇଁ ଆଙ୍ଗୁଠି ଉଠଉଛନ୍ତି। ଆରେ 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 ଆରେ, ଛାଡ଼ ତାକୁ, ସେ ସୁଇଟର ମତେ ଦେ। ସେ ସୁଇଟର ତମ ପାଇଁକା ଆଣିନି। କଣ କହିଲ ବାପା ତମେ? ଆମେ ଦିଟା ଛୋଟ ଛୋଟ ପିଲା ଥଣ୍ଡାରେ ଥରୁଥିବୁ, ହେଲେ ବାପା ତମେ ଗୋଟେ ପରେ ଗୋଟେ ସୁଇଟର ନିଜ ପାଇଁ କିଣି ଚାଲିଛ। ତମ କଣ ତମକୁ ବିବେକ ଟିକେ ବାଧା ଦଉନି? ଏଠିକି ଅନେଇଲୁ ଅନେଇଲୁ, ଗୋଟେ ବାହୁଆ ଦେବି ଜାଣିଛୁ। ଏ ସୁଇଟରଟା ତମ ପାଇଁ କି ମୋ ପାଇଁକା ଆଣିନି, ଏଇଟା ଆଣିଛି ରାମୁ କାକା ପାଇଁ। ଆଚ୍ଛା ଶୁଣ, ତମେ ଟିକେ ଭାବିଲ, ତମ ପାଖରେ କେତେ ସାରା ସୁଇଟର ଅଛି। ତମ ପାଖରେ ଥାଇକି ତମେ ଏତେ ଝଗଡ଼ା ଲାଗୁଛ। ଏତେ ହାଡ଼ଭଙ୍ଗା ଶୀତରେ ରାମୁ କାକା ପାଖରେ ଗୋଟେ ବି ସୁଇଟର ନାହିଁ। ସେ ଘରର କେତେ କାମ କରୁଛି। ଆରେ ବାପା, ତମେ ରାମୁ କାକୁ ଗୋଟେ ଚାଦର ଦେଇଦଉନ। କଣ ହେଲା, ରାମୁ କାକା ଚାକର ହେଲେ ବି ସେ ମଣିଷ ନୁହେଁ? ଆରେ ମୁଁ ସିନା ତମକୁ ଜନ୍ମ କରିଛି, ହେଲେ ରାମୁ କାକା ତମକୁ ଏଡ଼େରୁ ଏଡ଼େ ଟିକେ କରିଛି। ସେ ତମ ନିଜ ପୁଅ ବୋଲି ଭାବିଛନ୍ତି, ତମେ ତାକୁ ଚାକର ବୋଲି ଭାବୁଛ? ସରି ବାବା, ଆମର ଭୁଲ ହେଇଯାଇଛି। ତମେ ନା ଏଇ ସୁଇଟରଟା ରାମୁ କାକୁ ଦେଇଦିଅ।